सांग माने जय जगन्नाथ शुभ सकाळ आ गोटे सकाळू आपण मानकु ढेर सारा स्वागत जणाउची ଯାଇଥିଲି ଫ୍ରେଶ ହେଇକି ସିଧା ରୋଷେଇ ଘରକୁ ପଳେଇ ଆସିଥିଲି ଆସିକି ଗ୍ୟାସ ଟିକେ ସଫା କରିଦେଇଥିଲି ଗ୍ୟାସ ସଫା କରି ସାରିକି ଗାଧେଇ ପାଧେଇକି ରେଡି ହେଇଯାଇଥିଲି ମାନଙ୍କୁ ମୋ ଭିଡିଓ ଟି କେମିତି ଲାଗୁଛି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି ସାଙ୍ଗମାନେ କିଏ ଅଛି ସାଙ୍ଗମାନେ ଆପଣ ମାନେ ସପିଙ୍ଗ କଲେଣି କି ନା ନିଶ୍ଚିନ୍ତ କମେଣ୍ଟ ରେ କହିବେ ମୁଁ ତ ଜମାରୁ ବି ରାକ୍ଷୀ ହେରା କିଣିବା ପାଇଁ ଯାଇନି ସନ୍ଧ୍ୟା ବେଳେ ଯିବାର ଅଛି ସେତେବେଳେ ମସଲା ବାଟି ଦେଇଥିଲି ଗରମ ପାଣି ଟିକେ ପିଇ ଦେଇଥିଲି ଗରମ ପାଣି ପିଇ ସାରିକି ରୋଷେଇ ଘରକୁ ପଳେଇଥିଲି ଆଜି ମାଛ ତରକାରୀ ହବ ସେଥିଲାଗି ମାଛ ତରକାରୀ ବନେଇଥିଲି ଗୁଗୁ ବି ଉଠି ଯାଇଥିଲା ସେ ଭିତରେ ଚାହା ବନେଇ ଦେଇଥିଲି ଚାହା ବନେଇକି ଚାହା ସହିତ ଆଜି ବ୍ରେଡ ଖାଇବା ପାଇଁ ଇଚ୍ଛା ଥିଲା ସେଥିପାଇଁ ସକାଳ ଜଳଖିଆରେ ଚାହା ସହିତ ବ୍ରେଡ ଖାଇଥିଲି ଗୁଗୁ ତ ଉଠି ଯାଇଛି ଉଠିକି ମୋ ପାଖରେ ବସିଛି ତା ତ ଖାଇବାର ବି କିଛି ସେମିତି ନାହିଁ ବସିଛି ଖାଇଲା ପରେ ଦେଖିପାରୁଥିବେ ଭିଡିଓଟି ଯଦି ଭଲ ଲାଗିବ ସବସ୍କ୍ରାଇବ କରିଦେ ରହୁଛି ଦେଖାବା ଆଉ ଗୋଟେ ନୂଆ ଭିଡିଓ ଜୟ ଜଗନ୍ନାଥ।